ଆଜି ଆସନ୍ତୁ ଜାଣିବା କଦଳୀ ଗଛର ଉପକାରିତା ବିଷୟରେ। ଗୁରୁବାର ଦିନ ଭୋର 4ଟାରୁ ଉଠି ଗାଧୋଇକି ହଳଦିଆ ବସ୍ତ୍ର ପିନ୍ଧି ଧୂପ ଦୀପ ଗଙ୍ଗା ଜଳ ନେଇ କଦଳୀ ଗଛର ମୂଳରେ ଦେଇ ପୂଜା କରି ପୂର୍ବ ଦିଗରୁ ଖଣ୍ଡିଏ ଚେର ଆଣନ୍ତୁ। ଆପଣଙ୍କର ଧନ ରଖୁଥିବା ସ୍ଥାନରେ ହଳଦିଆ କପଡ଼ାରେ ବାନ୍ଧି ରଖିଦିଅନ୍ତୁ। ଆସ୍ତେ ଆସ୍ତେ ଧନର ବୃଦ୍ଧି ହେବାରେ ଲାଗେ, ଧନର ଅଭାବ ଦେଖାଦେବ ନାହିଁ, ଦୁଃଖ କଷ୍ଟ ମଧ୍ୟ ଦୂର ହେବାକୁ ଲାଗେ। ଯେଉଁମାନଙ୍କର ବୃହସ୍ପତି ଗ୍ରହ ଖରାପ ଥିଲେ ମଧ୍ୟ ଭଲ ହେବାକୁ ଲାଗେ, ଜ୍ଞାନ ଉଜ୍ଜଳ ହେଇଥାଏ। ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଦେଲେ ଭାଗ୍ୟରେ ଉନ୍ନତି ହୋଇଥାଏ ଏବଂ ବ୍ୟକ୍ତିଙ୍କୁ ରୋଜଗାରକ୍ଷମ ମିଳିଥାଏ। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଉନ୍ନତି ଦେଖାଦିଏ। ଯେଉଁ ବ୍ୟକ୍ତି ଜୀବନରେ ସୁଖରେ ରହିବାକୁ ଚାହୁଁଛନ୍ତି, କିଛି ଗୁଡ଼ ଗୋଟା ବୁଟ ଅର୍ପଣ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଆପଣ ଯଦି କୌଣସି ଗୋଟିଏ ନୂଆ କାମ ଆରମ୍ଭ କରିବାକୁ ଭାବୁଛନ୍ତି, ଗୁରୁବାର ଦିନ କଦଳୀ ଗଛ ମୂଳରେ ମିଶ୍ରୀ ପାଣି ଦିଅନ୍ତୁ, ସଫଳ ହେବେ। ଜୀବନରେ ଯଦି ସମସ୍ୟା ଲାଗି ରହିଥାଏ, ତେବେ ଗୁରୁବାର ଦିନ କଦଳୀ ଗଛର ମୂଳରେ 2 ଗୋଟା ହଳଦୀ ଦିଅନ୍ତୁ, ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଥାଏ। ଯେଉଁ ବ୍ୟକ୍ତି ଜୀବନରେ ବଡ଼ ଲୋକ ହେବାକୁ ଚାହୁଁଛନ୍ତି, ଗୁରୁବାର ଦିନ କଏନ୍ରେ କଦଳୀ ଗଛ ମୂଳରେ ପୋତି ଦିଅନ୍ତୁ, ମାତା ଲକ୍ଷ୍ମୀ ଟାଣି ହୋଇ ଆସିଥାନ୍ତି। ଦାମ୍ପତ୍ୟ ଜୀବନରେ ସମସ୍ୟାମାନ ଦେଖାଯାଉଥିଲେ ଏବଂ ବିବାହ ହୋଇପାରୁନଥାଏ, ଗୁରୁବାର ଦିନ ଗୋଟିଏ ହଳଦୀ ଓ ଖିସମିସ କିଛି ଅର୍ପଣ କରନ୍ତୁ, ସେଟା ଗୁରୁବାର କରନ୍ତୁ, ଏହାର ଫଳ ମା ଲକ୍ଷ୍ମୀ ଦେଇଥାନ୍ତି। ଯଦି ଆପଣଙ୍କର ଜାତକରେ ଦେବଗୁରୁ ବୃହସ୍ପତି ଖରାପ ଥାନ୍ତି, ତାହେଲେ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଯଥାବିଧିରେ କଦଳୀ ଗଛକୁ ପୂଜା କରି ପୂର୍ବ ଦିଗରୁ ଖଣ୍ଡିଏ ଚେର ଆଣି ତାବିଜରେ ପୁରେଇ ଧାରଣ କରିଲେ ଦେବଗୁରୁ କୁପ୍ରଭାବ ଦୂର ହୋଇଥାଏ। ଗୁରୁ ପ୍ରସନ୍ନ ହୋଇ ଧନ ଜନ ସମ୍ମାନ ପ୍ରଦାନ କରିଥାନ୍ତି, ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ, ଆପଣ ସର୍ବଦା ଖୁସିରେ ଜୀବନଯାପନ କରିଥାନ୍ତି। ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ପୂର୍ବମୁଖା ହୋଇ କଦଳୀ ଗଛ ମୂଳରେ ଜଳ ଅର୍ପଣ କଲେ ସମସ୍ତ ପ୍ରକାରର କାର୍ଯ୍ୟ ସିଦ୍ଧି ହୋଇଥାଏ, ମନବାଞ୍ଛା ପୂର୍ଣ୍ଣ ହୋଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।